ଓଡ଼ିଶା ବାଂଶିକର ସମର୍ଥନ ପାଇଁ ମୁଁ ଚିରଋଣୀ ମୋଦିର ଆଶା ସାରା ଭାରତ କହିବ ସୁନାର ଓଡ଼ିଶା ମୁଝେ ବିଶ୍ୱାସ ହୈ ବିକାଶ କି ରଫ୍ତାର ଆନେ ବାଲେ ସମୟ ମେ ଔର ତେଜ ହୋଗି ମୈଁ ଏକ ବାର ଫିର ଆପ ସବକୋ ବହୁତ ବହୁତ ବଧାଇ ଦେତା ହୁଁ ମେରେ ସାଥ ବୋଲିଏ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଭାରତ ମାତା କି ଭାରତ ମାତା କି ବହୁତ ବହୁତ ଧନ୍ୟବାଦ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।